କେଉଁଠି ପଢ଼ୁଥିଲୁ? ତୋ ନାଁ କ'ଣ କହ ଆଗ? ମୋ ନାଁ ସୁଭାଷ ଚନ୍ଦ୍ର କିଲୋ, ଗୁଡ୍। ଗ୍ରାମ ଡ୍ରୁକାଗୁଡ଼ା, ଗୁଡ଼େ ଗ୍ରାମ ପଞ୍ଚାୟତ, ବ୍ଲକ ସେମ୍ବଲିଗୁଡ଼ା, ଜିଲ୍ଲା କୋରାପୁଟ। ଆଉ ଏବେ କ'ଣ ପଢ଼ାପଢ଼ି କ'ଣ କେଉଁ ଯାଏଁ କରୁଛୁ? ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ? ହଁ ହଁ ଅଛି। ଏବେ ଚାଷ ଉପରେ ହଁ। ଜମିବାଡ଼ି ତୁମର କେତେ ଅଛି? 4 ଏକରରୁ 5 ଏକର ଅଛି। ଚାଷ ତୁ କେଉଁ କମ୍ପାନୀ ଫମ୍ପାନୀରେ ଜବ୍ ପାଇଥାନ୍ତୁ କି ସିମିଳିଗୁଡ଼ାରେ ଆମର କୋରାପୁଟରେ ବି ବହୁତ ବଡ଼ ବଡ଼ କମ୍ପାନୀ ଅଛି, ସେ ଜାଗାରେ କାମ ନ ପାଇକି ନ କରିକି ଚାଷ ପ୍ରତି କାହିଁକି ତୋର ଇଣ୍ଟରେଷ୍ଟ ହେଲା? ଚାଷ ଉପରେ ମାନେ ଏବେ ଚାଷ ଉପରେ ଆମର ବେନିଫିଟ୍ ଅଧିକା ହେଉଛି। ପ୍ରଫିଟ୍ ଟିକେ ଅଧିକା ଅଛି। ପ୍ରଫିଟ୍ ଅଧିକା ମାନେ ହେଉଛି। ଯେଉଁ ସାର ପକେଇକି ଚାଷ କରିବାକୁ ତୋତେ ଇଚ୍ଛା ହେଉଛି, ନା ଯେଉଁ ଗୋବର ଖତ ଜୈବିକ ଖତ ଉପରେ ଚାଷ କରିବାକୁ ଇଚ୍ଛା ହେଉଛି? ନାଇଁ, ଆଗରୁ ଆମ ଜେଜେବାପା ପୁରୁଷ ଟାଇମ୍ରେ ତ ସେତେବେଳେ ତ ଜୈବିକ ସାର ଆମର ଗୋବର ଖତ ୟୁଜ୍ କରୁଥିଲେ। ସେଥିରେ ମଝିରେ ଆଉ କ'ଣ ଆମର ସରକାର କ'ଣ ରାସାୟନିକ ସାର କ'ଣ ବାହାର କଲା। ସେଥିମଧ୍ୟରୁ କିଛି ଚାଷ ତ ହେଉନଥିଲା, କମ୍ ଚାଷ ପରିମାଣରେ ହେଉଥିଲା। ସେଇଟା ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆସିକି ଆମକୁ ଟ୍ରେନିଂ ଦେଲେ, ନାଇଁ ରାସାୟନିକ ସାର ଛାଡ଼ିକି ଆମର ଜୈବିକ ସାରରୁ ପନିପରିବା ପ୍ରସ୍ତୁତ କର ବୋଲିକି ମଞ୍ଜି ଫଞ୍ଜି ଦେଲେ। ଆଉ ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମକୁ ବିହନ ଯୋଗାଇ ଦିଆଗଲା। ଆମର ଗାଜର, ଧନିଆ, ବିନ୍ସ, ଲଙ୍କା, ମକା ସବୁ କିଛି ବିହନ ଯୋଗାଇ ଦିଆଯାଉଛି। ଆଉ ପ୍ରଫିଟ୍ଟା କେମିତି? ସେ ପ୍ରଫିଟ୍ ଆଉ ଏ ପ୍ରଫିଟ୍ ଭିତରେ ଡିଫରେନ୍ସ କ'ଣ ରହୁଛି? ମାନେ ସାର ପକେଇକି ଯେଉଁ ଲାଭଟା ହେଉଥିଲା, ଏବେ ଜୈବିକ ଖତ ଉପରେ କଲା ବେଳକୁ। ହଁ, ଏବେ ସାର ଉପରେ ଆମେ 80,000 ପାଉଥିଲୁ। ଏବେ ଜୈବିକ ସାର ଖତ ତ ପ୍ରସ୍ତୁତି ଉପରେ ନିଜେ 2 ଗୁଣ ପାଉଛୁ। 80,000 ପାଇବା ଜାଗାରେ ସେ 2,50,000 3,00,000 ପାଉଛୁ। ଓହୋ। ତାହେଲେ ମାନେ ଡିପ୍ଲୋମା ତୁମେ କରିକି ତୁମେ ଅନ୍ୟ କୁଆଡ଼େ କାମ ଧନ୍ଦା କରିବନି, ତୁମେ ଚାଷ ହିଁ ଆଗକୁ କରିବ ବୋଲି ଫାଇନାଲ୍ କରିଛ? ନିର୍ଭରଶୀଳ ସାର୍। ହଁ।